ନମସ୍କାର, ମୁଁ କବି ଅଭୟ କୁମାର ସାମଲ। ମୋ କବିତା ନୀଳନକ୍ସାର ଚିତ୍ରକଳ୍ପର ଗୋଟିଏ କବିତା ମୁଁ ପାଠ କରୁଅଛି। କବିତାର ଶୀର୍ଷକ କଳିଯୁଗର ରହସ୍ୟ। ଆଶା ନିରାଶାର ଖେଳ, କେବେ ଛେଳି ପଛରେ ବାଘ ତ ବାଘ ପଛରେ ଛେଳି, ପୁଣି କେବେ ଛାଇ ଆଲୁଅର ଖେଳ। ଚେନାଏ ହସ, ଟୋପାଏ ଲୁହ, ମାପି ହୁଏନି କି ଦେଖି ହୁଏନି, ଆଗରୁ ଜାଣି ହୁଏନି କି ପଛରୁ ଚିହ୍ନି ହୁଏନି, ଏ କୂଳକୁ ନା ସେ କୂଳକୁ। ଏଠି ବିକାଶର ଘୋଷଣାପତ୍ର ଖାଙ୍କରା ପେଟକୁ ମାରୁଛି ନାତ, କିଏ ବୁଝିବ ଅବୁଝା ଗଣିତ, ଏଠି ମରିବାଟା ହିଁ ସତ୍ୟ, ଏଠି ମରିବାଟା ହିଁ ସତ୍ୟ। କାକୁସ୍ଥ ମଣିଷ ଚାହିଁଛି କଂସାଏ ପଖାଳ, ଏଠି ଭୋଟ ପାଇଁ ଚାଲିଛି ମଖମଲି ଭାଷଣ, ମଖମଲି ଭାଷଣ। ଉଡୁଛି ବଣ, ବିଲ, ନଈ, ପାହାଡ଼, ଗଢ଼ୁଛି ସଭ୍ୟତାର ହାତ, ଗୋଡ଼, ନଖ, ଦାନ୍ତ। ଚମକି ପଡ଼ୁଛି ଅଧା ଲଙ୍ଗଳା ଚାଷ, କେବଳ ଖଟି ଖଟି ମରିବ ସର୍ବହରା ମଣିଷ, ସର୍ବହରା ମଣିଷ। ଯେତେ ଦେଲେ ପୁରୁନି ପେଟ, ଗରିବ ରକ୍ତରେ କରୁଛି ନାଟ, ମଣ୍ଡାଖିଆ ଅସୁର ପରି ଖାଉଛି ସର୍ବସ୍ୱ, ଖାଉଛି ସର୍ବସ୍ୱ। ଏଇ ତ କଳିଯୁଗର ରହସ୍ୟ, ଏଇ ତ କଳିଯୁଗର ରହସ୍ୟ।